Hello, friends. My name is Milton Pradhan, and I welcome you all my beautiful YouTube channel. ଯେପରି ଆଜି ଆପଣମାନେ ଜାଣନ୍ତି ମୁଁ ଦାରିଙ୍ଗବାଡ଼ିରେ ଅଛି। ବହୁତ ଶୀତ ମଧ୍ୟ ହେଉଛି ଦେଖିପାରୁଛନ୍ତି ମୁଁ ସ୍ୱେଟର ପିନ୍ଧିଛି ଆଉ ଯେଉଁଟାକି ବିନା ସ୍ୱେଟର ବା ଘୋଡ଼ାଘୋଡ଼ି ନେଇ ରହି ହେଇପାରୁନି ତେଣୁ ଏଠାରେ ବହୁତ ଶୀତ ହେଉଛି ଆଉ ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂତନ ଟପିକ୍ ବ୍ୟୁଟିଫୁଲ୍ ଟପିକ୍ ଯାହାକି ଓକେ ଲାଇଫ୍ କେୟାରରେ ଆମେ କିପରି ରେଜିଷ୍ଟର ହୋଇପାରିବା କିପରି ଆମେ ଜଏନିଂ କରିବା ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଯାହାକି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଇଦେବି ଆମେ କିପରି ଜଏନିଂ କରିବା ଯେଉଁମାନେ ଜାଣିନାହାନ୍ତି ନୂଆରେ କେମିତି ଜଏନିଂ ହୁଏ ଓକେ ଲାଇଫ୍ କେୟାରରେ ଜଏନିଂ କରିବାକୁ ଚାହୁଁଛନ୍ତି ତ କିପରି ଜଏନିଂ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂତନ ଥର ପାଇଁ ଆସିଛନ୍ତି ବା ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆମେ ଯିବା ସ୍କ୍ରିନ୍କୁ ଆଉ ଆମେ ଟପିକ୍ ଦେଖିବା। ଦେଖନ୍ତୁ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଏହିପରି ରହିଅଛି ଯେମିତିକି ଆପଣ ଗୁଗୁଲ୍ ହେଉ କିମ୍ବା କ୍ରୋମ୍ ହେଉ ଆପଣ କ୍ରୋମ୍କୁ ଯାଆନ୍ତୁ। ମୁଁ କ୍ରୋମ୍ ୟୁଜ୍ କରୁଛି, ଆପଣ ଯାହା ବି ୟୁଜ୍ କରିପାରନ୍ତି। ତ ଏଠାରେ ଦେଖନ୍ତୁ ଗୁଗୁଲ୍କୁ ଯାଆନ୍ତୁ, ପୁଣି ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ ଯେ www.oklifecare oklifecare.com ମାରିଦିଅନ୍ତୁ ଆଉ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ଅଫିସିଆଲ ଲିଙ୍କ୍ ଆସୁଛି ସେଇ ଲିଙ୍କ୍ରେ କ୍ଲିକ୍ କରନ୍ତୁ। ଦା ଦେଖନ୍ତୁ ଏଇଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି, ଏଥିରେ ଦୁଇଥର ଓକେ କରିଯାଆନ୍ତୁ। এই ଦୁଇଥର ଓକେ କରିବା ପରେ ଦେଖନ୍ତୁ ଉପରେ ଲେଖା ହେଇଛି ଯେ ଷ୍ଟୋର ରେଜିଷ୍ଟ୍ରେସନ୍, ଫ୍ରାଞ୍ଚାଇଜ୍ ଲଗ୍ଇନ୍ ଆଉ ନ୍ୟୁ ରେଜିଷ୍ଟ୍ରେସନ୍। ଷ୍ଟୋର ରେଜିଷ୍ଟ୍ରେସନ୍ ହେଉଛି ଯେଉଁମାନେ ଷ୍ଟୋର ପାଇଁ ରେଜିଷ୍ଟ୍ରେସନ୍ କରନ୍ତି ବା ଫ୍ରାଞ୍ଚାଇଜ୍ ଷ୍ଟକ୍ ପଏଣ୍ଟ ନିଅନ୍ତି ସେମାନେ ରେଜିଷ୍ଟ୍ରେସନ୍ କରିବେ। ଆଉ ତଳେ ଦିଆଯାଇଛି ନ୍ୟୁ ରେଜିଷ୍ଟର, ସେଇଥିରେ ଡିଷ୍ଟ୍ରିବ୍ୟୁଟର ରେଜିଷ୍ଟ୍ରେସନ୍ ହୁଏ ତେଣୁ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ ପରେ ଦେଖନ୍ତୁ ଏଠାରେ ଆସିଲା ଜଏନ୍ ଆସ୍ ହୁ ଇଣ୍ଟ୍ରୋଡ୍ୟୁସ୍ ୟୁ ଟୁ ଓକେ ଲାଇଫ୍ କେୟାର ପ୍ରାଇଭେଟ୍ ଲିମିଟେଡ୍। ଏଇଥିରେ ଦେଖନ୍ତୁ ସ୍ପନ୍ସର ଆଇଡି। ଆଉ ଯଦି ଆପଣ ଜଣଙ୍କର ଜଏନିଂ କାଢ଼ୁଛନ୍ତି ଆପଣଙ୍କ ଆଇଡ଼ିରେ ତାହେଲେ ଆପଣ ନିଜର ଆଇଡ଼ି ସ୍ପନ୍ସର ଆଇଡ଼ି ପକାନ୍ତୁ। ଯଦି ଆପଣ ଜଣଙ୍କ ଥ୍ରୁରେ ଜଏନିଂ ହେଉଛନ୍ତି ତାହେଲେ କାହା ଥ୍ରୁରୁ ଜଏନିଂ ତାଙ୍କର ସ୍ପନ୍ସର ଆଇଡ଼ି ମାଗନ୍ତୁ ଆଉ ତାଙ୍କ ସ୍ପନ୍ସର ଆଇଡ଼ି ପକାନ୍ତୁ। ଆଉ ଏଇଥିରେ ସ୍ପନ୍ସର ଆଇଡ଼ି ପକାଇବେ। ଆପଣ ସ୍ପନ୍ସର ଆଇଡ଼ି ସବୁବେଳେ ଥାଏ ଓକେ ଓକେ ଥାଇକି କିଛି ନମ୍ବର ଥାଏ, କିଛି ଏମିତି ନମ୍ବର ଥାଏ। ତାପରେ ଆପଣ ଏଠି ଚୁଜ୍ କରିବେ ପୋଜିସନ୍ ଲେଫ୍ଟ ନା ରାଇଟ୍। ପୋଜିସନ୍ ଚୁଜ୍ କରିଦିଅନ୍ତୁ କି ଲେଫ୍ଟ ସାଇଡ଼୍ କରିବେ ନା ରାଇଟ୍ ସାଇଡ଼୍ କରିବେ, ଯେଉଁ ସାଇଡ଼୍ ବି କରନ୍ତୁ ପୋଜିସନ୍ ଚୁଜ୍ କରନ୍ତୁ। ଏଇଭଳି ଦେଖେଇବ ଇନଭାଲିଡ୍ ସ୍ପନ୍ସର ଆଇଡ଼ି, କିନ୍ତୁ ୟାକୁ ଆପଣ କିଛି କରିବେନି କାହିଁକିନା ମୁଁ ଆଇଡ଼ି ଠିକ୍ ପକାଇନି। ମୁଁ କେବଳ ଆପଣଙ୍କୁ ଜଣାଇବା ପାଇଁ ବୋଲି ମୁଁ ନମ୍ବର ଠିକ୍ ଆଇଡ଼ି ପକାଇନି, ଭୁଲ ନମ୍ବର ମାରିଛି। ତେଣୁ ସେଇଭଳି ସେଥିପାଇଁ ଏମିତି ଦେଖେଇଲା। ତଥାପି ସେମିତି ଦେଖେଇଲେ ମୋତେ କିଛି ଫରକ ପଡ଼ିବ ନାହିଁ କାହିଁକିନା ଯେତେବେଳେ ଆପଣ ଆଇଡ଼ି ପକାଇବେ ଏଇଥିରେ ଯଦି ଆପଣ ଠିକ୍ ଆଇଡ଼ି ପକାଉଛନ୍ତି, ମୁଁ ମୋର ଆଇଡ଼ି ପକାଇ ଦେଖାଇ ଦେଉଛି, ଅଟୋମେଟିକ୍ ନାଁ ଶୋ କରିବ। ଦେଖନ୍ତୁ ଏଇଥିରେ ବର୍ତ୍ତମାନ ମୋର ନାଁ ଶୋ କରିଗଲା ମିଲ୍ଟନ ପ୍ରଧାନ। ଅଟୋମେଟିକ୍ ଆପଣ ଯାହାର ଆଇଡ଼ି ପକାଉଛନ୍ତି ଯଦି ତଳେ ନାଁ ଶୋ କରୁଛି ଯେ ସେଇ ବ୍ୟକ୍ତିର ନାଁଟା ତାହେଲେ ଆଇଡ଼ିଟି ଠିକ୍ ଅଛି। ତେଣୁ ଆପଣ ପୋଜିସନ୍ ଚୁଜ୍ କରିବେ। ଆଉ ଯାହାର ଆଡ଼ମିସନ୍ କରାହେଉଛି ପର୍ସନାଲ୍ ଡିଟେଲ୍ସରେ ଯେଉଁ ବ୍ୟକ୍ତିର ଜଏନିଂ ହେବ ବା ଯେଉଁ ବ୍ୟକ୍ତିର ରେଜିଷ୍ଟର ହେବ ତାଙ୍କର ନାଁ ପକାଇବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ପକାଇବେ, ମେଲ୍ ନା ଫିମେଲ୍ ଚୁଜ୍ କରିବେ। ତାପରେ ତାଙ୍କର ଆଡ୍ରେସ୍ ପକାଇବେ। ଧରି ନିଅନ୍ତୁ ସେ କେଉଁ ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ ନାଁ ପକାଇଦେବେ। ନେକ୍ସଟ ତାକୁ ଆପଡ଼େଟ୍ ବି କରିହେବ। ତେଣୁ ମୋବାଇଲ୍ ନମ୍ବର ମାଣ୍ଡେଟାରୀ, ନିହାତି ମୋବାଇଲ୍ ନମ୍ବର ପକାଇବେ। ପୁଣି ଇମେଲ୍ ଆଇ ଡ଼ି ଏତେ ଜରୁରୀ ନାହିଁ। ପାନ୍ କାର୍ଡ଼ ନିହାତି ପକାଇବେ ପାନ୍ ଜାଗାରେ। ପୁଣି ପାସୱାର୍ଡ଼ ନିଜେ କ୍ରିଏଟ୍ କରିବେ, 4 ଅଙ୍କ କିମ୍ବା 5 ଅଙ୍କ କିମ୍ବା 6 ଅଙ୍କ ପାସୱାର୍ଡ଼ ନିଜେ ଗୋଟେ କ୍ରିଏଟ୍ କରିବେ। ଏମିତି କିଛି ବି ଯାହା ବି ପାସୱାର୍ଡ଼ କ୍ଲିୟର କଲା ପରେ ଆପଣ ଏଗ୍ରି ୱିଥ୍ ଟର୍ମ ଆଣ୍ଡ କଣ୍ଡିସନରେ ଏଗ୍ରି କରିବେ। ଏଗ୍ରି କରିଲା ପରେ ଟିକେ ଭଲ ଭାବରେ ଦେଖିବେ ଯେ ଆପଣଙ୍କର ପାନ୍ ନମ୍ବର ଠିକ୍ ଅଛି କି ନାହିଁ, ମୋବାଇଲ୍ ନମ୍ବର ଠିକ୍ ଅଛି କି, ଆଡ୍ରେସ୍ ଠିକ୍ ଅଛି କି ନାହିଁ, ମେଲ୍ ଫିମେଲ୍ ଠିକ୍ ଅଛି କି ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ, ନାଁ ଠିକ୍ ଅଛି କି ନାହିଁ, ସ୍ପନ୍ସର ଆଇଡ଼ି ଠିକ୍ ଅଛି କି ନାହିଁ। କାହିଁକି ବେଳେବେଳେ ଟିକେ ଚେଞ୍ଜ ହେଇଯାଉଛି, ଅଟୋମେଟିକ୍ ନାଁଟା ବି ଚେଞ୍ଜ ହେଇଯାଇଥାଏ ଆଉ ଡେଟ୍ ଅଫ୍ ବାର୍ଥ ବି କିଛି ବଦଳି ଯାଇଥାଏ। ତ ସର୍ଭର ପ୍ରୋବ୍ଲେମ୍ ପାଇଁ ବା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ତେଣୁ ଟିକେ ଭଲ ଭାବରେ ଚେକ୍ କରିଦେବେ। ତାପରେ ଭେରିଫାଏ ରେଜିଷ୍ଟରରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଭେରିଫାଏ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ ଟିକେ ସମୟ ୱେଟ୍ କରିବେ, କିଛି ବି ରିଫ୍ରେଶ୍ କରିବେ ନାହିଁ, କିଛି ବି ଟଚ୍ କରିବେ ନାହିଁ। କିଛି ସମୟ ପରେ ଅଟୋମେଟିକ୍ ରେଜିଷ୍ଟର ହେଇଯିବ। ଆପଣଙ୍କୁ ଗୋଟେ ପଳେଇ ଆସିବ, ସେଇଥିରେ ଲେଖା ଥିବ ଯେ ରେଜିଷ୍ଟର ହେଇଗଲେ
यूजर आईडी जोटा कि आपको लेखा थी ओके थाई पुणी तार पासवर्ड तले थी आ स्पॉन्सर किए करिछि आउ कहा तले प्लेस रहिबा प्लेस अंडर किए रहिला सब आपको देखा जाए। तो यही भाव में आप जॉइनिंग करेंगे बेसी किसी कथा ना बास सिंपल वे आप एमती जॉइनिंग काढ़े जी भी ओके लाइफ केयर रे जॉइनिंग बाहर आप जॉइनिंग करने चाहूँ तो ये भाव में जॉइनिंग करूँ। तो थैंक यू फॉर वाचिंग दिस वीडियो। जदि आप नुआर आगेन मुझे कही रखुच्छी जे वीडियो को लाइक करूँ, सब्सक्राइब करूँ और शेयर करूँ। थैंक यू, धन्यवाद।